ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ବାହାପୁର 5 ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଯେଉଁ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ରାଜ୍ୟର ସଭାପତି, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସଂଘ ତରଫରୁ ଆମର ଯେଉଁ ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ଆମର ବାହାପୁର 5 ପଞ୍ଚାୟତର ବାଲିଆମ୍ବା ପଞ୍ଚାୟତ ପାଖରେ ଆମେ ଆସି ସରପଞ୍ଚ ମହୋଦୟଙ୍କ ପାଖରେ ଉପସ୍ଥିତ ଅଛୁ ଏବଂ ତାଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାହାପୁର 5 ପଞ୍ଚାୟତ ତରଫରୁ ଦାବିପତ୍ର ପ୍ରଦାନ କରାଯାଉଛି। ଏବଂ ଆଶା କରୁଛୁ, ବାଲିଆମ୍ବା ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଆମେ କୌଣସି ହଇରାଣ ହରକତ କରିବୁ ନାହିଁ ଏବଂ ମାର୍ଚ୍ଚ 15 ପୂର୍ବରୁ ଯଦି ସରକାର ଆମର ସମସ୍ତ ଦାବି ମାନି ନେବେ, ନିଶ୍ଚିତ ଭାବରେ ଏହି ଆନ୍ଦୋଳନରୁ ଆମେ ଓହରିଯିବୁ। କିନ୍ତୁ ଗୋଟିଏ କଥା, ଯଦି ସରକାର ଆମ କୌଣସି ଆମ ଡ୍ରାଇଭର ସମାଜକୁ ଆମର ସମ୍ମାନ, ଅଧିକାର ଏବଂ ଆମର ମୌଳିକ ଦାବି ଗୁଡ଼ିକ ସେ ନ ମାନନ୍ତି, ତେବେ ଯେଉଁ ଚରମ ନିଷ୍ପତ୍ତି ଆମେ ନେଇଛୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ଏଥିରେ ଜନସାଧାରଣମାନଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା ମଧ୍ୟ କରୁଛି, ଏଥିରେ ଆମର କୌଣସି ପ୍ରକାରର ସହଯୋଗ ଆମେ ଜନସାଧାରଣଙ୍କୁ କରିପାରିବୁ ନାହିଁ। ଯଦି ଆପଣମାନେ ଏଥିରେ କୌଣସି ହଇରାଣ ହରକତ ହୁଅନ୍ତି, ସେଥିଲାଗି ଡ୍ରାଇଭର ସମାଜ କେବେ ବି ଦାୟୀ ରହିବ ନାହିଁ ଏବଂ ଯଦି ଦାୟୀ ରହିବେ, କେବଳ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ତେଣୁକରି ଆଶା କରୁଛୁ, ଆମର ବାଲାମ୍ବା ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ଠାରୁ ସେ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ ତାଙ୍କ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ ଯେ ମାର୍ଚ୍ଚ 15 ପୂର୍ବରୁ ସେମାନଙ୍କର ଯାହା ଅତ୍ୟାବଶ୍ୟକ ଜିନିଷପତ୍ର ଅଛି, ସେମାନେ ନିଜ ଘରେ ମଜବୁତ ରଖିବେ। ଏବଂ ଡ୍ରାଇଭର ସମାଜ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରୁଛି, ସମସ୍ତ ସମାଜ ଏବଂ ସମସ୍ତ ଜନସାଧାରଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କରୁଛି। ଆଶା କରିବି, ଆମର ସରପଞ୍ଚ ମହୋଦୟ ଏହାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ବୋଲି ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।